ରବିବାର ତରଭା ସାପ୍ତାହିକ ବଜାରରେ ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ମାସ୍କ ବଣ୍ଟନ କରାଯାଇଥିଲା। ଏଥିରେ ଦଳର ଜିଲ୍ଲା ସମ୍ପାଦକ ସୁଧୀର କୁମାର ପଣ୍ଡା, ରାଜେଶ ମିଶ୍ର, ଏମ୍ଡି ଇମ୍ରାନ, ରାଜେନ୍ଦ୍ର ମେହେର, ପ୍ରବୀଣ ସାହୁ, ଶ୍ରୀତମ ଭୂଷଣ ଗୁରୁ ଓ କାର୍ତ୍ତିକ ନାଗ ପ୍ରମୁଖ ସାମିଲ ରହିଥିଲେ। ସକାଳ ପ୍ରାୟ 8 ଘଣ୍ଟା ସମୟରୁ ତରଭା ଖେଳ ପଡ଼ିଆଠାରେ ବସିଥିବା ସାପ୍ତାହିକ ବଜାର, ବ୍ଲକ ସମ୍ମୁଖ ତଥା ବିଭିନ୍ନ ସ୍ଥାନମାନଙ୍କରେ ସେମାନେ ମାସ୍କ ବଣ୍ଟନ କରିଥିଲେ। କଂଗ୍ରେସ ଦଳର କର୍ମୀମାନେ ଲକଡାଉନ ଘୋଷଣା ହେବା ପରଠାରୁ ବିଭିନ୍ନ ଗ୍ରାମମାନଙ୍କୁ ଯାଇ ଲୋକମାନଙ୍କୁ ମାସ୍କ, ସାନିଟାଇଜର, ହ୍ୟାଣ୍ଡଗ୍ଲୋଭ ଇତ୍ୟାଦି ବଣ୍ଟନ କରିଥିବା ସହ ସଚେତନ କରାଇଥିବା ସମ୍ପାଦକ ସୁଧୀର କୁମାର ପଣ୍ଡା ପ୍ରକାଶ କରିଛନ୍ତି। ଏ କୋଭିଡ଼ ମହାମାରୀ ପ୍ରତିକାର ପାଇଁ ଆମେ ସୋନପୁର ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲା ସାରା ବୁଲି ବୁଲି ଲୋକଙ୍କୁ ମାସ୍କ, ସାନିଟାଇଜର, ହ୍ୟାଣ୍ଡଗ୍ଲୋଭ ପ୍ରଦାନ କରୁଛୁ। ଆଜି ଆମେ ତରଭା ବ୍ଲକ୍କେ ଆସିଥିଲୁ। ତରଭା ବ୍ଲକ୍କେ ଆସିକରି ଆମର ତରଭା ବ୍ଲକ୍ର ଜନସାଧାରଣଙ୍କୁ ମାସ୍କ ଓ ସାନିଟାଇଜର ପ୍ରଦାନ କଲୁ। ଏଥିରେ ଲୋକମାନେ କେନ୍ତା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଏ ରୋଗ କେନ୍ତା ନେଇ ବ୍ୟାପିବା, ଏଥିଲାଗି ଆମେ ସବୁ ସଦାସର୍ବଦା ଚେଷ୍ଟା କରୁଛୁ। ସେହିପରି ତରଭାର ଯୁବ ବ୍ୟବସାୟୀ ଶିବପ୍ରସାଦ ରଣାଙ୍କ ସମେତ ଆଶିଷ ନାୟକ, ପ୍ରକାଶ ରଣା ଏବଂ ଦେବାଶିଷ ରଣା ସାପ୍ତାହିକ ବଜାରରେ ପରିବା ଏବଂ ଅନ୍ୟ ବ୍ୟବସାୟୀମାନଙ୍କୁ ପାଣି ବୋଟଲ ଏବଂ ବିସ୍କୁଟ ପ୍ରଦାନ କରିଥିଲେ। ବ୍ୟବସାୟୀମାନେ ବହୁ ଦୂର ଦୂରାନ୍ତରରୁ ଆସି ଏଠାରେ ଲୋକମାନଙ୍କୁ ଆବଶ୍ୟକୀୟ ସାମଗ୍ରୀ ଯୋଗାଉଛନ୍ତି। ତେଣୁକରି ସେମାନଙ୍କୁ ଓ ଅନେକ ଗ୍ରାହକମାନଙ୍କୁ ଏହି ପାଣି ବୋଟଲ ଓ ବିସ୍କୁଟ ପ୍ରଦାନ କରିଥିବା ସେ ପ୍ରକାଶ କରିଛନ୍ତି। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଏବେ ସାରା ଦେଶରେ ଲୋକମାନଙ୍କ ମଧ୍ୟରେ ଏହିଭଳି ସ୍ୱେଚ୍ଛାସେବୀ ମନୋଭାବ ଉଜାଗର ଦେଶରେ ଜନସାଧାରଣଙ୍କ ମଧ୍ୟରେ ଏକତାକୁ ଦର୍ଶାଇଛି।